ପ୍ରସ୍ତୁତ କରିବି ଓଉ ଖଟା। ଓଉ ଖଟା ବନେଇବା ପାଇଁ ଏବେ ମୁଁ ନେଇଯାଇଛି ଓଉ। ଗୋଟିଏ କଢ଼େଇରେ ପାଣି ଆଡ଼୍ କରି ନେଇଛି। ଏବେ ମୁଁ ଓଉକୁ ପକେଇଦେବି। ଏବେ ମୁଁ ଆଡ଼୍ କରିନେବି ହଳଦୀ ଆଉ ଲୁଣ। ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଓଉ ଖଟା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ସିଝା ଓଉକୁ ଛେଚି ଦେଇଛି। ଏଠି ନେଇଛି ଜିରା, ପିଆଜ, ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା। ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଏବେ ମୁଁ କଢ଼େଇ ବସେଇକି ତେଲ ଆଡ଼୍ କରିନେବି। ଏବେ ମୁଁ ଆଡ଼୍ କରି ନେଇଛି ଜିରା। ଏବେ ଆଡ଼୍ କରିଦେବି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ତାପରେ ଆଡ଼୍ କରି ନେଇଛି ପିଆଜ। ଏବେ ଆଡ଼୍ କରି ନେଇଛି ଅଦା ରସୁଣ ପେଷ୍ଟ। ଏଥିରେ ମୁଁ ଆଡ଼୍ କରି ନେଇଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ପାଣି। ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିକି ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ଆଡ଼୍ କରିନେବା ଓଉ। ଅଳ୍ପ କିଛି ପାଣି ଆଡ଼୍ କରିକି ଆକୁ ଭଲ ଭାବେ ଆମେ କଷି ନେବା। ଏଥିରେ ଆଡ଼୍ କରିନେବି ସ୍ୱାଦ ଅନୁସାରେ ଲୁଣ। ଏଥିରେ ମୁଁ ଆଡ଼୍ କରି ନେଇଛି ଗୁଡ଼ ଆଉ ଅଳ୍ପ କିଛି ପାଣି ଦେଇକି ୟାକୁ ଭଲ ଭାବେ ଫୁଟେଇ ନେବା। ଏବେ ତାକୁ କିଛି ସମୟ ଘୋଡ଼େଇ ରଖିବା। ଏବେ ମୁଁ ଢାଙ୍କୁଣୀ ଖୋଲି ନେଇଛି। ଏବେ ମୁଁ ଆଡ଼୍ କରିଦେବି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ ରେଡ଼ି ହେଇଯିବ। ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏବେ ଫାଇନାଲି ରେଡ଼ି ହେଇଗଲା ଓଉ ଖଟା। ସିରିୟସଲି, ବହୁତ ବଢ଼ିଆ ବି ଦେଖା ହେଲାଣି କ'ଣ।